ଆମର ଅଞ୍ଚଳର ଗହଣା ଗାଁଠି ଆମର ସଂସ୍କୃତିର ଗୋଟେ ପରିଚୟ ବି ଆଗନୁ ମା ମାଉସୀ ମାନେ ଇସବୁ ଗହଣା ଗାଁଠିକେ ପିନ୍ଧୁଥିଲେ ସେ ଭିତରେ କତ୍ରିଆ ବନ୍ଧ୍ରିଆ ଟାଡ଼ବାହା ସୂତା ଗୁଞ୍ଚି କଲାରୀ ଇସବୁ କିଛି ଥିଲା ଆଉ ବି ବହୁତ କିଛି ଅଛେ ପଇସା ମାଲି କିନ୍ତୁ ଧୀରେ ଧୀରେ ଯଦି ଦେଖମା ବେଲେ ଇସବୁଥିରେ ବ୍ୟବହାର କମିଯାଉଛେ ଦିନୁ ଦିନକେ ଇତାକେ ବନାବାର ଲୋକ ବି କମିଯାଉଛନ୍। ଇ ଗୋଟେ ଟାଡ଼ବାହା ସୂତା ଯେନ୍ଟାକି ଆଗରୁ ଆମର ଅଞ୍ଚଳର ମହିଳାମାନେ ପିନ୍ଧୁଥିଲେ ପହିଲା ତ ନିଜର ସୁରକ୍ଷା ଲାଗେ ଆର୍ ତାର ସାଙ୍ଗେ ଇନେ ଯେନ୍ କାମ ଏତେ ସୁନ୍ଦର କାମ ହେଇଛେ ସୁନ୍ଦର ଦିଶବା ବୋଲିକିରି ବି ପିନ୍ଧୁଥିଲେ। ତ ଇସବୁ ଦିନୁ ଦିନକେ ଯେତେବେଳେ ହଜି ଯାଉଛେ କିନ୍ତୁ ଇହାଦେ ବି ତରଭାନେ ଗୋଟେ ପରିବାର ଅଛନ୍ ଯେନ୍ମାନେ କି ପିଢ଼ି ଉତାରୁ ପିଢ଼ି ଇ କାମକେ ଶିଖୁଛନ୍ ଆର୍ ସେମାନେ ବନଉଛନ୍ ଆର୍ କେନେ ନା କେନେ ଆମର ଯେନ୍ ଇ ଗୋଟେ କଳା ଅଛେ ଆମର ଯେନ୍ ଗୋଟେ ପରିଚୟ ଅଛେ ତାକେ ବଞ୍ଚେଇକରି ରଖିଛନ୍। ତ କେନ୍ତା ଇହାଦେ ସେମାନେ ବନଉଛନ୍ ଆଗରୁ କେନ୍ତା ଥିଲା କାଣା କାଣା କାମ କରୁଛନ୍ ସେ ବାବଦେ ଜାନ୍ମା କେନ୍ତିକିରି ବନା ହେସି କେନ୍ଟାକେ କାଣା କୁହାଯାଏସି ସେ ସବୁ ଜାନ୍ମା। ଜୁହାର ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ଅଞ୍ଚଳର ପାରମ୍ପରିକ ସବୁ ଯେନ୍ ଗହଣା ଗାଁଠି ଯେନ୍ଟାକି କି ଇହାଦେ ବି ବନଉଛନ୍ ତରଭାର ଗୋଟେ କୁଟୁମ୍ ତାଙ୍କର ସାଙ୍ଗେ କଥା ଲାଗ୍ମା କେନ୍ତା ଆଗରୁ ବ୍ୟବହାର କରାଯାଉଥିଲା ଇହାଦେ ବି ସେମାନେ କେନ୍ତା ବନଉଛନ୍ କେତେ ତାର ଆଦର ଇହାଦେ ବି ରହିଛେ ସେସବୁ ବାବଦେ ଜାନ୍ମା। ଆମର ସାଙ୍ଗେ ଅଛନ୍ ତରଭାର ରାଜେଶ କୁମାର ଦାସ ଆଜ୍ଞା ତାଙ୍କର ସାଙ୍ଗେ କଥା ଲାଗ୍ମା। ତ ଆଜ୍ଞା ମୋତେ ଜାନ୍ବାର ଅଛେ ଯେ ଇ ଭିତରୁ ଟିକେ ଦେଖାବେ କେନ୍ଟା କାଣା ମାନେ ଟାଡ଼ବାହା ସୂତା କେନ୍ଟା କତ୍ରିଆ ବନ୍ଧ୍ରିଆ କେନ୍ଟା ଗୁଞ୍ଚି କେନ୍ଟା ଇସବୁ ବାବଦେ ଟିକେ ଟିକେ ପହଲା ବତାବେ ଆର୍ ତାର୍ପରେ ଫେର୍ ଆମେ ଆଗ୍କେ କଥା ଲାଗ୍ମା ଯେ ଇତାର ସବୁ ବ୍ୟବହାର କାଣା କାଣା। ଇଟା ହଉଛେ ଆଜ୍ଞା ଟାଡ଼ ହେଲା, ଇଟା ବାହାରେ ପିନ୍ଧସନ୍। ଆଉ ଆପଣଙ୍କର ଇଟା ଆଗରୁ ଆପଣଙ୍କର ଇଏ ସୁରକ୍ଷା ଲାଗି ଇଟା ପିନ୍ଧୁଥିଲେ ଆର୍ ଶୋକି ଲାଗି ବି ପିନ୍ଧୁଥିଲେ ହେଲା। ଇଟା ଇଟା ଇତାର ନାଁ ହଉଛେ ଟାଡ଼ ଆଜ୍ଞା ହେଲା। ଆଉ ଇଟା ହଉଛେ ବାହା ସୂତା, ଇଟା ବାହା ସୂତା ଇଟା ବି ବାହାରେ ଲଗାସନ୍ ଆଜ୍ଞା, ବାହାରେ ଲଗାସନ୍ ଇଟା ବି ସୁନ୍ଦର ଲାଗି ଲଗାସନ୍ ହେଲା। ଇତାର ନାଁ ହଉଛେ ବାହା ସୂତା। ଆଉ ଇଟା ହଉଛେ କୋଲାରୀ, ପଣସିଆ କୋଲାରୀ ବୋଲସନ୍ ଆଜ୍ଞା, ଇତାକେ ପଣସିଆ କୋଲାରୀ ବୋଲସନ୍। ଇତାକେ ହାତେ ପିନ୍ଧସନ୍ ହେଲା, ହାତେ ପିନ୍ଧିଲା ବେଲେ ତାକେ ସୁନ୍ଦରତା ଦେଖାଯାଏସି। ଆଗ କାଲି ଯେନ୍ତା ଆମେ ଯେନ୍କା ଯେନ୍ତା ଚୁଡ଼ି ପିନ୍ଧୁଛାଁ, ଯେନ୍କା ଯେନ୍ତା ଚୁଡ଼ି ପିନ୍ଧୁଛେ ତାକେ କୋଲାରୀ ହିସାବରେ ମାନେ ଚୁଡ଼ି ହିସାବରେ ପିନ୍ଧୁଥିଲେ ଆଗରୁ ଆଜ୍ଞା। ଇଟା ଗୋଟେ ଫୁଲ କୋଲାରୀଟା ଆମର ଯେନ୍ତା, ଇଟା ଗୋଟେ ଫୁଲ କୋଲାରୀ, ଇଟା ବି ଇଏ ହାତେ ନ ପିନ୍ଧୁଥିଲେ, ଦୁଇ ହାତେ ପିନ୍ଧୁଥିଲେ ହେଲା। ଇଟା ହଉଛେ ଖୋଗଲା ଆଜ୍ଞା, ଇଟାକେ ବେକେ ଲଗାସନ୍ ହେଲା। ଇଟା ଗୋଟେ ପ୍ରକାର ବାହୁଟି ଆଜ୍ଞା, ଇଟା ବି ବାହାରେ ଲଗାସନ୍ ଆଜ୍ଞା ହେଲା। ଇଟା ମାନେ ଯେନ୍ତା ଆପଣଙ୍କର ଇଟା ରୁଲି ହାତରେ ଲଗାସନ୍ ହେଲା, ସୋ ସୁନ୍ଦର ଲାଗେ ଇଟା ମାନେ ଯେନ୍ତା ତାର କଷି ତାର ମାନେ ଇଟା ଇଟା ହଉଛେ ଆପଣଙ୍କର ସେ କଜଲ ଡବା ବୋଲସନ୍ ହେଲା। ଇଟା କଜଲ ଡବା ଆର୍ ଇଟା ସିନ୍ଦୁର ଡବା ବି କଜଲ ସିନ୍ଦୁର ଦୁଇଠାନେ ଇଟା ରହିପାର୍ବା ଠାନେ। ଇଟା ଯେନ୍ତା ଆମର ପାନପତ୍ରୀ ଆଗରୁ ଯେନ୍ତା ଆମେ ପିନ୍ଧୁଥିଲୁ, ଆଜିକାଲି କେନ୍ତା ପିନ୍ଧୁଛାଁ ହେଡ଼କ୍ଲିପ୍ ବାନ୍ଧି ଦେଉଛେ, ଇଟାକେ ସେନ୍ତା ପାନପତ୍ରୀ ହିସାବରେ ବ୍ୟବହାର କରୁଥିଲେ ଇଟା। ଇଟା ହେଲା ଆପଣଙ୍କର ଗୁଞ୍ଚି ଅଣ୍ଟାରେ ବାନ୍ଧସନ୍ ହେଲା। ଇଟା ହେଉଛି ଆଦିବାସୀମାନଙ୍କର ମାଲି ଯେନ୍ଟା ହେଲା, ଆଦିବାସୀମାନେ ଲଗାଇସନ୍। ଆଉ ଇଟାକେ ମାଲିରେ କଲଦାର ମାଲି ବୋଲସନ୍ କହିସନ୍ ଆରୁ। ଇଟା ବି ଗୋଟେ ହେନ୍ତା ଅଣ୍ଟାର ଟାଇଟ୍ ଆଜ୍ଞା, ଇଟା ବି ଅଣ୍ଟାରେ ବାନ୍ଧସନ୍ ହେଲା, ସମ୍ବଲପୁରୀ ଡ୍ୟାନ୍ସ ଫ୍ୟାନ୍ସ କରିବାର ଲାଗି ଇଟା ସବୁ ଗୁଡ଼ାକ ବଢ଼ିଆ ସୋ ସୁନ୍ଦର ଲାଗି ନାଚସନ୍। ଓଡ଼ିଶୀ ନୃତ୍ୟ ସମ୍ବଲପୁରୀ ଡ୍ୟାନ୍ସରେ ଇଟା ମାନେ ପିନ୍ଧିକି ନାଚସନ୍ ଆଜ୍ଞା। ତ ଆଜ୍ଞା ଇଟା ତ ବତାଲେ ଯେ କେନ୍ଟାକେ କାଣା କୁହାଯାଏସି କେନେ ପିନ୍ଧସନ୍। ଆଚ୍ଛା ମୋତେ ଏଛେନ୍ ଜାନ୍ବାର ଅଛି ଇଟା ଯେ ଇତାକେ ଇସବୁ ଜିନିଷ ଯାହା ଆମର ଗହଣା ଗାଁଠି ମାନେ ଅଛେ, ଆଚ୍ଛା ଇଟା ବତାଲେ ଇଟା କାଣା? ଇଟା ଆଷ୍ଟ୍ରେ, ଇଟା ସିଗରେଟ୍ ପିଇକିରି ଯେନ୍ ଅଫିସର ମାନେ ଟେବୁଲ ଉପରେ ରଖସନ୍ ତାକେ ଝାରସନ୍ ଖାର ଯାକ। ତ ସବୁ କିଛି ଇନା ରହିଛି ଆପଣମାନେ ଦେଖୁଥିବେ। ମୋତେ ଏବେ ବତଉନ୍ ଯେ ଇସବୁ ଯାହା ଯେନ୍ତା ବନଉଛନ୍ କାହିଁଥିରେ ଇଟା ବନାସନ୍, କେନ୍ତିକିରି ବନାସନ୍? ଆଉ ଆପଣଙ୍କର ବାପା ବି ବନଉଥିଲେ, ତାଙ୍କନୁ ଆପଣ ଶିଖିଛନ୍? ତ କେଭନୁ ଶିଖିଛନ୍? ଆପଣଙ୍କର ଯେନ୍ ପରିବାରଟା କେଭନୁ ଇଟା ବନେଇ ଆସିଛନ୍ ସେଟା ଟିକେ କହୁନ୍।
ଏଇଟା ତ ମୋତେ ଆଜ୍ଞା ମୁଇଁ ଶିଖିବାରଟା ହେଲାନ 25-30 ବର୍ଷ ଭିତରେ ହେଇଗଲାନ ଆଉ ଏଇଟା ଶିଖିବାର ଲାଗି ବାପାଙ୍କୁ ମୁଇଁ ଶିଖିଥିଲି ଆଉ ଧୀରେ ଧୀରେ ତାଙ୍କର ସାଙ୍ଗେ ଏନ୍ତା ସାଥ ଦେଇକିରି ମୁଇଁ ତାଙ୍କ ସାଙ୍ଗେ ସାହାଯ୍ୟ କରିକରି କରିକରି ମୋର ବି ହାତ ପୁରା ହେଇଗଲାନ ହେଲା ବେଲେ ଇଛେନକା କାଣା ହେଇଛେ ଏଇ ଜିନିଷ କିଛି ମାନେ ମାର୍କେଟିଂ ନେଇନ ମାର୍କେଟିଂ ନେଇନ ଯେତେବେଳେ ଏଇଟାକି ଆମେ ଧ୍ୟାନ ନେଇ ଦେବାର ଆଜ୍ଞା ହେଲା ଏଛେନ୍ ସବୁ ଚାନ୍ଦିର କାମ ମାନେ ଆସୁଛେ ସବୁ ଅର୍ଡ଼ର ରଖୁଛୁଁ ସବୁ କାମ ମାନେ କରୁଛୁ ଏଇ ଜିନିଷ ପୁରା ଲୋପ ପାଇଗଲାନ ଏଥର କିଛି କିଛି ଭ୍ୟାଲୁ ନାଇଁ ଅଛିନ୍କା ଏଥର ମହତ୍ତ୍ୱ ଏକା ହଜିଗଲାନ କାଇଁଥିରେ ବନାସନ ଏଇଟା ଏଇଟା ହ୍ୱାଇଟ୍ ମେଟାଲ ଯେନ୍ତା ବୋଲସନ୍ ଜର୍ମନ ସିଲଭର ଆଜ୍ଞା ଜର୍ମନ ସିଲଭରରେ ଏଇଟା ତିଆରି ହେସି ଆଚ୍ଛା ପୁରା ରୂପାରେ ନାଇଁ ବନା ହେବାର ନାଇଁ ଆଗରୁ ପୁରା ରୂପାରେ ତିଆରି ହେଉଥିଲା ଯେତେବେଳେ ରୂପା କାମ ନାଇଁ ଚଲିଲା ଏତେ କାଁ କରବାକେ ପଡ଼ିଲା ଏତେ ଜର୍ମନ ସିଲଭରରେ କାମ କରିକିରି ଆରମ୍ଭ କରିକି ମୋର ଯେନ୍ ଏବେ ଯେନ୍ ପାରମ୍ପରିକ ନାଚ ଗୀତ କରୁଛନ୍ ଟୁକେଲ ମାନେ ଖାଲି ସେତେବେଳେ ଏକା ଏସବୁ ପିନ୍ଧୁଛନ୍ ଆଉ ଆଉ ଜେନେରାଲି ଆମେ ଯଦି ଦେଖମା ଆଗରୁ ଯେନ୍ତା ସବୁଦିନିଆ ପିନ୍ଧୁଥିଲେ ଏବେ ଆଉ ନାଇଁ ପିନ୍ଧବାର ଏବେ ଆଉ ନାଇଁ ପିନ୍ଧବାର ଆଗରୁ ଯେନ୍ତା ପିନ୍ଧୁଥିଲେ ଏବେ ଏଇଟା ଟୋଟାଲି ତାମାନେ ବ୍ୟବହାର ନାଇଁ କରବା କେହି କିଛି ଏଇଟା ଖାଲି ସୋ ସୌକି ଲାଗି କିଏ ସମ୍ବଲପୁରୀ ଡ୍ୟାନ୍ସ ଲାଗି ନେଲା କିଏ ଗୋଟେ ମ୍ୟୁଜିୟମ୍ ରଖବା ଲାଗି ନେଲା ତ କିଏ ଗୋଟେ ସୌକିରେ ଗୋଟେ ନେଇକି ରଖମି ଘରେ ବେଲା ଏନ୍ତା ହିସାବରେ ଏଇଟା ଚାଲିଚଳନ ଅଛି ସେନକା ଏଇଟା ବ୍ୟବହାର ନାଇଁ ହେବାର ତାର ଆପଣଙ୍କୁ ଯେନ୍ ଅର୍ଡ଼ର ମାନେ ଆସୁଥିବା ଧରୁନ କିଏ ଗୋଟେ ମ୍ୟୁଜିୟମ୍ ଲାଗି ରଖବାର ଲାଗି ବି ନେଲା କି ଗୋଟେ ସେଟ୍ଟେ ମୋର ଘରେ ମୁଇଁ ରଖିଥିମି ଏଇଟା ଆମର ଅଞ୍ଚଳର ଗୋଟେ ମାନେ ଗହନା ଗାଁଠି ଆଏ ଆଉ ରଖବାର ଲାଗି ତ ଆପଣଙ୍କୁ କେନ୍ତା ଅର୍ଡ଼ର ମାନେ ଆସି ଆଉ କେନ୍ତା ହିସାବରେ ଆପଣ ଦେସନ୍ ଆଉ କେତେ ଏଇଟା ମାନେ ଯଦି ଦାମ ଇହାଦେ ଦେଖମା ଜଣେ ଆପଣଙ୍କୁ ଚାହିଁବା ଅର୍ଡ଼ର କରବାର ଲାଗି କେତେ କେତେ ରହୁଛେ ଏଇଟା ତ ଆଜ୍ଞା ଆମର ଯେନ୍ତା ଆପଣଙ୍କ ମ୍ୟୁଜିୟମ୍ ରଖି ରଖବାର ହେଲା କି ଆର୍ କାଣା ହେଲା ଯଦି ହେନ୍ତା ଇଏ କରିବେ ବେଲେ ଆଗରୁ ଆପଣ ଆମକେ ଆଡ଼ଭାନ୍ସ କରିବେ ତ ଏଇଟାକି ଆମେ ଟାଇମ୍ ଦେମୁ ଆଜ୍ଞା ମାସେ କି ଦୁଇ ମାସେ ଦେମୁ ବୋଲିକିରି ଯେନ୍ ଯେନ୍ ଜିନିଷ ମାନେ ଅର୍ଡ଼ର କରିଥିବେ ସେ ଜିନିଷ ମାନେ ଆମେ ଇଏ କରିକିରି ଆମେ କେଜି ହିସାବରେ କେଜି ପ୍ରତି 6,000-8,000 ଏନ୍ତା ଜାଣିକିରି ଆମେ ଦେସୁଁ ଆପଣଙ୍କର ବାପା ନୁ ଆପଣ ଶିଖିଛନ୍ କହିଲେ ଆଉ ଆମେ ଯେତିକି ଜାଣିଛୁ ଯେ ମାନେ ବିଜୁ ପଟ୍ଟନାୟକ ବି ପ୍ରଦର୍ଶନୀ ପଡ଼ିଆନେ ଯେତେବେଳେ ଦେଖା ହଉଥିଲା ଏସବୁକେ ରଖାହେଇଥିଲା ଆସିକିରି ତାଙ୍କରଟା ଦେଖିକିରି ଯାଇଥିଲେ କାଣା କହିଥିଲେ ସେ ସମୟରେ ଯେତେବେଳେ କାରଣ ସେ ଏସବୁ ଜିନିଷକେ ନିହାତି ଭାବେ ଭଲ ପାଉଥିଲେ ଆଉ ସବୁ ଅଞ୍ଚଳକେ ସେ ଭଲ ପାଉଥିଲେ ତ ଯେତେବେଳେ ତାଙ୍କୁ ଭେଟିଥିଲେ ବାପା ଇହାଦେ ତ ବୟସ ପାଖାପାଖି 86 ବର୍ଷ ହେଲାନ ତ ସେ କେନ୍ତା କାଣା କହିଥିଲେ କାଣା କହିଥିଲେ ବାପା କିଛି କହେସନ୍ ଆପଣଙ୍କୁ ବାପା ମୁଇଁ ତ ତାଙ୍କର ସାଙ୍ଗରେ ଯାଉଥିଲି ସେତେବେଳେ ଛୋଟ ଥିଲି ଆଜ୍ଞା ବେଲେ ବାପାଙ୍କୁ ବହୁତ କିଛି ପଚରା ଉଚରା କରିଛନ୍ ବିଜୁ ପଟ୍ଟନାୟକ ହେଲା କି ଆଉ ବି ବଡ଼ ବଡ଼ ମନ୍ତ୍ରୀମାନେ ହେଲା ତ ସେତେବେଳେ ସେ କାଣା କହିସନ୍ ମୁଁ ସେତେବେଳେ ମୁଇଁ ଟିକେ ବୁଝି ଜାଣି ନାଇଁ ପାରୁଥିଲି ହେଲା ତ ସେ ତାଙ୍କର କାନ ଛିନିକା ଶୁଭୁ ନାହିଁ ତ ତାଙ୍କେ ପଚାରିଲେ ବି ସେ କହିପାରୁନି ତ ସେଥିଲାଗି ମୁଁ ଯେତିକି ଜାଣିଛି ଆଜ୍ଞା ମୁଁ କହିପାରମି ଯେ ଏଇଟା ତ ସବୁ ଗହଣା ଗାଁଠି ବାବଦେ ଜାଣିଲା ଆଚ୍ଛା ଇନେ ଯେନ୍ ଆପଣଙ୍କର ଇ ଯେନ୍ ଏଇଟା ଅଛି ଏଇଟାକେ କାଣା କହିସନ୍ ଆର୍ ଇନେ କାମ କାଣା ଏଇଟାକେ ଆମେ ଯୋଉ ବୋଲିକିରି ନାଁ ଦେଇଛୁ ହେଲା ଏ ଯୋଉକି ଆମେ ନିଜେ ଏକା ତିଆରି କରସୁଁ ଏଇଟା କାହିଁ ମାର୍କେଟରେ ନାଇଁ ମିଲେ ତ ଏଇଟାକେ ବନାବାର ଲାଗି ହେଲେ ସବୁ ସାମାନ ଆପଣଙ୍କେ ଦେଖବାର ଲାଗି ହେଲେ ଜାଣବାର ଲାଗି ହେଲେ ଆମର ପାଖେ ରହିବାରକେ ପଡ଼ବା ତ ଇତାର ଉପରେ ଯେତେବେଳେ ଆମେ କାମ କରୁଛୁ ଗୋଟେ ଚଦର କରୁଛୁ ପହିଲା ରୂପାକେ ପିଟି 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 ପିଟିକିରି ଚଦର କରୁଛୁ ଯେତେ ବଡ଼ ବି ହେଇପାରବା ଯେ ଯେତିକି ସାଇଜ୍ କଲା ତାକେ ଆମେ ଏଇନେ କାଣା କରୁଛୁ ଏଇଟାକି ଯେଉଁକି ଆମେ ସାଇଜ୍ କରିଦେଇକିରି ତାପରେ ଆମେ ଏଇଟାକେ ଲଟକେଇସୁଁ ତାର ଉପରେ ଚଦରଟାକେ ଲଟକେଇ ଦେସୁଁ ତାପରେ ତାର ଫର୍ମା କାଢ଼ିକିରି ଆମେ ଆଜ୍ଞା ଆମର ହିସାବରେ ଆମେ ତିଆରି କରୁସୁଁ ଯେ ଯେନ୍ତା ଡିଜାଇନ୍ ଦେଇପାରିଲା ଯେ ଯେନ୍ତା ହିସାବରେ କରିପାରିଲା ସେଇ ହିସାବରେ ଆମେ କାମ କରିଦେସୁଁ ଏଇଟା ଆଜ୍ଞା ଏଇତାର ମିକ୍ସ ଅଛେ ତାର ଗେରୁ ଅଛେ ଏଇତାର ଆମର ଯେନ୍ ଯେଉଁ ବେଲେ ଆମର ଡାବର ଅଛେ ଏନ୍ତା ବହୁତ ତେଲ ଅଛେ ବହୁତ ସାମାନ୍ୟ ଲାଗ୍ସି ଆର୍ ତିଆରି କରୁସୁଁ ଆଜ୍ଞା ଏ ସବୁ ଜିନିଷ ଯାହା ଯେତିକି ମାନେ ଆପଣମାନେ ବନଉଛନ୍ ବାପାଙ୍କରନୁ ଶିଖିଲେ ଇହାଦେ ବି କେନେ ନା କେନେ ତାକେ ଆଗ୍କେ ନଉଛନ୍ କମିଗଲାନ ତାର ଆଦର ହୁଏତ କମିଗଲାନ ବ୍ୟବହାର କମିଗଲାନ ଖାଲି କିଏ କେନ୍ତା ରଖବାର ଲାଗି ହେଲେ କି ନାଚ ଗୀତରେ ବ୍ୟବହାର ହଉଛେ ତ ଆପଣଙ୍କର ଲାଗି କାଣା ଲାଗ୍ସି ଯେ ଏତ୍କି ପରିଶ୍ରମରେ ଏଇସବୁ ଜିନିଷ ବନା ହେସି ଇତାକେ ନେଇକରି ଯେତ୍କି ପ୍ରଚାର ପ୍ରସାର ହେବାର କଥା ଆମର ମାନେ ଗୋଟେ ସଂସ୍କୃତିର ପରିଚୟ ଆଏ ତ ଇତାକେ କେନ୍ତିକିରି ଆମେ ସଂରକ୍ଷିତ କରିକିରି ରଖିପାରମା କାଣା ଆପଣ କହିବେ ଇତାର ବାବଦରେ ତ ଆଜ୍ଞା ଏଛିନ୍କା କହିଲେ ବି କେନ୍ସି ଲୋକ ତ ଶୁଣବା ଲାଗି ନେଇ ଚାହେଁ ପହିଲା କଥା ହେଲା ଇଟା କାଣା ଯେ ଲୋକ ଭୁଲି ଗଲେନ ହେଲା ତ ଇତାକେ ଯଦି ଆମେ କେନ୍ସି ବି ତାମାନେ କଳାକେ ବଞ୍ଚେଇକି ରଖବା ଲାଗି ଚାହେଁମା ବୋଲେ ଏଇଟାକି ଏଇଛେ ବହୁତ ପରିଶ୍ରମ ଦରକାର ହେଲା ଟ୍ରେନିଂ ସେଣ୍ଟର ଯେନ୍ଟା ଚାଲିଥିଲା ସେଇଟା ବି ଆମର ଟ୍ରେନିଂ ସେଣ୍ଟର ଚାଲିଥିଲା ଟ୍ରେନିଂ ସେଣ୍ଟର ପିଲାମାନେ ଶିଖିଲେ ବି ତ ତାଙ୍କ ଲାଗି କେନ୍ସି ପ୍ରକାର ସୁବିଧା ନାଇଁ ମିଳିପାରିଲା ତ ସେମାନେ କାଁ କରିବେ ତାଙ୍କ ଲାଗି ଲୋନ୍ ବି ଦେଲେ ସରକାର କିନ୍ତୁ ସେ ଯେନ୍ ଲୋନ୍ ଦେଲେ ସେ ଲୋନ୍ ହିସାବରେ ସେମାନେ ଅନ୍ୟ କିଛି ମାନେ କାମ ମାନେ କରିଗଲେ ଏ କାମକେ ସେମାନେ ଇଣ୍ଟରେଷ୍ଟ ନାଇଁ ଦେଲେ କାଁକିରି ଜିନିଷ କରିକିରି ବି କାଁ କରିବେ ତ ସେ ହିସାବରେ ଏ ଜିନିଷ୍କେ ଆଜ୍ଞା ବଞ୍ଚାବା ଲାଗି ବହୁତ ତାମାନେ ଏଇଟା ଭିତରେ ଲାଗ୍ବାକେ ପଡ଼୍ବା କେତନି କେତେ ଲାଗ୍ବାକେ ପଡ଼୍ବା ଆଜ୍ଞା
बहुत बहुत धन्यवाद आज्ञा। ये सब गहना गाँठी के बनाऊ सत्यनारायण दास आज्ञा तांकर बापन नु जेते बेला तांको 12 वर्ष होतला से सिखीतिले यहादे सत्यनारायण दास आज्ञाकर नु राजेश दास आज्ञा सिखीछन तांकर बापन माने पीढ़ी उतारू पीढ़ी ई काम सभे सिखुछन आर करी आसुछन ई गहना गाठी सब बनाऊछन किंतु तांकर कहबार कथा हला जे ट्रेनिंग सेंटर टे भी करा हेतिला सेने पाखापाखी 100 पिला ट्रेनिंग नेइथिले हेले बजार व्यवस्था नाइ थिबार लागि आर धीरे धीरे ई सब गहना गाठीर आदर कमी जाउथिबार लागि केने ना केने लोक माने मन नाइ कले ई सब काम सिखबार लागि तो यहादे ई सबू जेन आमर अंचल रो पश्चिम ओडिशार इटा गुटे परिचय आए जेनटा आमर महिला माने माँ मौसी माने आगरु पिंधुथिले केनटा सुरक्षा लागि केनटा भल दिसबा बोली करी ई सबुके संरक्षित करी रखबार लागि हेले ई सबुके आमर अंचल रो लोक माने बनाबारटा सिखबारटा भी बहुत जरूरी है आर सेथिर लागि बजार व्यवस्था हेबारटा बहुत जरूरी है तार संगे आमर लोकंकर उपरे भी दायित्व रही छे जे ई सबुके केनते करी घिनी करी नाई पिंधले भी कम से कम निजर घरे घरे जदि गुटे सेट रखा जिबा तो ई आमर अंचल रो जन ई गुटे आमर गुटे संस्कृतिर परिचयटा भी इटा रहबा तार प्रचार प्रसार भी हेबा आर इटा सबु दिन लागि संरक्षित हेकिरि भी रही पारबा आपन मानकर मतामत काना वीडियो रे कमेंट करिकिरि बतौन जदि देखुछन फेसबुक रे लाइक करुन शेयर करुन जदि देखुछन यूट्यूब रे बोले सब्सक्राइब करुन आर पाखे थिबार बेल आइकन के दबे दुन जदि एंता करबे आमर वीडियो माने आपनकर पाखे जल्दी जल्दी पहुँची पारबा जुहार।